ଜୟ ଜଗନ୍ନାଥ friends, welcome to my channel Shraddha's kitchen. ଆସନ୍ତୁ କଲରାରେ ଆଜି ଗୋଟେ ଚଟପଟା ଆଇଟମ୍ ବନେଇବା। ଯେଉଁମାନଙ୍କୁ କଲରା ଭଲ ଲାଗେନି ସେମାନେ ବି କଲରା ଖାଇବା ପାଇଁ ଏଇ ଆଇଟମ୍ଟା କଲେ ଆଗ୍ରହ ହେବେ, ଦେଖିବେ ନିଶ୍ଚୟ। ଆଉ ବଢ଼ିଆ ଚଟପଟା ଆଇଟମ୍ ଗୋଟେ ବନେଇବା। ଏଥିରେ ଆମେ ଦୁଇଟା ଆଳୁ ବି ମିଶାଇଦେବା। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ଏଇଭଳିଆ କଲରାରେ ଗୋଟେ ବଢ଼ିଆ ଆଇଟମ୍ଟେ ବନିବ। ଦେଖୁଛନ୍ତି ତ କେତେ ଟେଷ୍ଟି, ଆଉ ଆପଣ ଜାଣିପାରିବେନି ଏଇଟା କଲରା ବୋଲି। କଲରା ତ ଟିକେ ପିତା ରହିବ, ଯେମିତି ହେଲେ ଯେମିତି ଆପଣ କରନ୍ତୁ, କିନ୍ତୁ ଜଷ୍ଟ ଅଳ୍ପ ଟିକେ ପିତା ରହିବ। ନ ଖାଇବା ଲୋକ ବି ଖାଇବା ପାଇଁ ପସନ୍ଦ କରିବ। ଦେଖନ୍ତୁ ମୁଁ ଏଇ କଲରା ଆଳୁକୁ କାଟି ଦେଇଛି ଏଭଳିଆ, ଟିକେ ମୋଟାଳିଆ କରି କାଟିବେ, ବେଶୀ ପତଳା କରିବେନି, କାହିଁକିନା ଆମେ ୟାକୁ ସିଝେଇକି ଛାଣିବା। ଏଇଠି ଗୋଟେ ବାଉଲରେ ମୁଁ ପାଣି ନେଇଯାଇଛି। ଏଇଠି କଲରା ଆଳୁକୁ ଦେଇଦେବା, ଲୁଣ ଅଳ୍ପ ପକାଇ ଦେଇକି ତାକୁ ଢାଙ୍କିକି ଆମେ ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ସିଝେଇବା। ବେଶୀ ସିଝେଇବେନି, ବେଶୀ ସିଝେଇଲେ ଭାଙ୍ଗିଯିବ, ଭଲ ଲାଗିବନି। ଜଷ୍ଟ ତା ପିତା ଅଂଶଟା ବାହାରି ପଡ଼ିଲା ପର୍ଯ୍ୟନ୍ତ ଆମେ ଗୋଟେ ଫୁଟା ଫୁଟେଇବା। ତାକୁ ଢାଙ୍କି ଦେଇକି ତାପରେ ବନ୍ଦ କରିଦେବା। ଦେଖନ୍ତୁ ଏଇଠି ସିଝିଗଲାଣି, ବେଶୀ ସିଝେଇବାନି, ଜଷ୍ଟ ଟିକେ ସିଝିଲା ପରେ ଗୋଟେ ଫୁଟା ଆସିବା ପରେ ଆମେ ତାକୁ ଏବେ ବାହାର କରିଦେବା। ଗୋଟେ ଛଙ୍କାରେ ଛାଣିଦେବା, ଭଲ ଭାବେ ଛାଣିକି ବାହାର କରିଦେବା। ଏ ଦେଖନ୍ତୁ ମୁଁ ସବୁ ବାହାର କରିଦେଲି। ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ଏଇଠି ଆମେ ଗୋଟେ ପାନ୍ ବସେଇ ଦେଇକି ଏଇଠି ଦେଇଦେବା ଅଳ୍ପ ତେଲ। ଏଇଠି ଆପଣ ଯେଉଁ ତେଲ ବି ଦେଇପାରିବେ, ରିଫାଇନ୍ ହେଉ ସୋରିଷ ତେଲ ହେଉ। ଆମେ ଏଇଠି ଜଷ୍ଟ ମସଲାଟାକୁ ଭାଜିବା ପାଇଁ ଆମେ ତେଲ ୟୁଜ୍ କରୁଛେ, କିନ୍ତୁ ତରକାରୀ କଲାବେଳେ ସୋରିଷ ତେଲ ଦେବା। ଏଇଠି ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା, ଟମାଟୋକୁ ଟିକେ ଭଲରେ ଭାଜି ଦେଇକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଟିକେ ବେଶୀ ଭାଜିଦେବା, ଭାଜି ସାରିକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଅଦା, ରସୁଣ, ପିଆଜ ତାକୁ ଦେଇଦେଲି। ମୁଁ ଏଠି ଦେଇଦେବି କଞ୍ଚା ଲଙ୍କା 4-5ଟା। ଆପଣ ରାଗ ଯେତିକି ଖାଇବେ ସେ ଅନୁଯାୟୀ ଦେବେ। ନାଇଁ ଯଦି ବି ଲଙ୍କା ନ ଭାଜିବେ ତାହେଲେ ଗୁଣ୍ଡ ବି ପକାଇ ପାରିବେ ପଛରେ। ଆଉ ଦେଖନ୍ତୁ ଟମାଟୋ ମଧ୍ୟ, ଟମାଟୋ ଟିକେ ଅଧିକା ଦେବେ। ବେଶୀ ଟମାଟୋ ଯେହେତୁ ଏଠି ଛୋଟ ଛୋଟ ହେଇଛି, ମୁଁ ଟିକେ ଅଧିକା କରିକି ଦେଇଛି, ଖଟାଳିଆ ରହିଲେ ଭଲ ଲାଗିବ। ରେଡ଼ି ହେଇଗଲା, ଆକୁ ଥଣ୍ଡା କରିଦେବା। ଏଇଠି ଦେଖନ୍ତୁ ଆମର ଥଣ୍ଡା ହେଇଯାଇଛି। ଏଇଠି ଆମେ ଦେବା ଟେଷ୍ଟ ଆକର୍ଡ଼ିଂ ଲୁଣ, ଟିକେ ଜଷ୍ଟ ସିଝାରେ ପଡ଼ିଛି, ଆଉ ଅଳ୍ପ ଟିକେ ଦେବା। ଦେଇଦେବା ହଳଦୀ ଗୁଣ୍ଡ। ତାପରେ ଦେବା ଏଠି 2 ଟିସ୍ପୁନ୍ ବେସନ, ଟିକେ ଜଷ୍ଟ କଟିଂ ଆସିଲା ପରି ଦେବା, ବେଶୀ ବେସନ ଦେବେନି। ଟିକେ ଉପରେ ଟିକେ ସ୍ଲାଇଡ଼ କଟିଂ ଆସିବା ଟାଇପ୍ର ତାକୁ ଦେବେ ବେସନ। ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ ଏଇଭଳିଆ ଜଷ୍ଟ ଏଇଭଳିଆ ରହିବ, ଉପରେ ଟିକେ ଗୋଟେ ଲେୟାର୍ ଆସିବ। ତାକୁ ଆମେ ଗୋଟେ ପୁଣି ତାକୁ ବସେଇଦେବା ଗୋଟେ ଫ୍ରାଏ ପ୍ୟାନ୍, ତା ଦେହରେ ଦେବା ତେଲ। ତାକୁ ଆମେ ଆପଣ ଛାଣି ବି ପାରିବେ, ମୁଁ ତାକୁ ଭାଜି ଦେଉଛି। ଟିକେ ଅଧିକା ତେଲ ଦେଇକି ତାକୁ ଭାଜି ଦେଲେ ବି ଚଳିବ, ନହେଲେ ତାକୁ ଛାଣି ବି ଦେଲେ ବି ଚଳିବ। ଯଦି ଛାଣିବେ ଛାଣିବେ, ନହେଲେ ଭାଜି ଦେଲେ ବି ଚଳିବ। କାହିଁକିନା ସିଝି ଯାଇଛି ତ ଆଗରୁ, ସେଥିପାଇଁ ଏତେ ଛାଣିବା ଦରକାର ନାହିଁ। ବେଶୀ ଟିକେ ମାନେ ହାଇ ଫ୍ଲେମ୍ରେ ତାକୁ ଟିକେ ଜଷ୍ଟ ଟିକେ ଅଧିକା ତେଲ ଦେଇକି ଭାଜି ଦେଲେ ବି ଚଳିବ। ଦେଖନ୍ତୁ ଏଇଭଳିଆ ଟିକେ ଚଲେଇକି ଭାଜିଦେବା, ଜଷ୍ଟ ଏପଟ ସେପଟ କରିକି ତାକୁ। ତାପରେ ଗୋଟେ କୋଟିଂ ଆସିଲା ପରିକା ତାକୁ ଆମେ ଭାଜିବା, ବେଶୀ କଡ଼ା ଭାଜିବାନି। ବହୁତ ଟେଷ୍ଟି ଆଇଟମ୍ ଗୋଟେ, ନିହାତି ଥରେ କରିକି ଖାଆନ୍ତୁ। ଏଠି ଏଇପଟେ ଦେଖନ୍ତୁ ଆମର ଏଇଟା ମସଲାଟା ବି ଥଣ୍ଡା ହେଇଗଲାଣି, ତାକୁ ଭାଜିଦେବା। ଏଇଭଳିଆ ଜଷ୍ଟ ଭାଜିବା, ଭାଜିକି ବାହାର କରିଦେବା। ଏଇଠି ଦେଇଦେବା ସୋରିଷ ତେଲ, ଦେଇଦେବା ଜିରା, ଗରମ ମସଲା ଦେଇଦେବା କଟା ପିଆଜ। ପିଆଜଟାକୁ ଟିକେ ଜଷ୍ଟ ଭାଜିଦେବା। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଚ୍ୟାନେଲକୁ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପିଆଜ ଭାଜି ହେଇସାରିଲାଣି। ଏଇଠି ଯେଉଁ ଆମେ ରଖିଥିଲେ ସେ ପେଷ୍ଟଟା ବନେଇକି ତାକୁ ଆମେ ଏବେ ପକାଇଦେବା, ଟିକେ ଚଲେଇଦେବା। ଯେହେତୁ ବେଶୀ ଶୁଖିଲା ହେଇଯାଇଛି, ଯେଉଁ ଗ୍ରାଇଣ୍ଡର କପ୍ରେ ଯାହା ଲାଗିଥିଲା ମୁଁ ଟିକେ ସେଥିରେ ପାଣି ଦେଇକି ଏଠି ଦେଇଦେଉଛି। ତାକୁ ଟିକେ ଭଲରେ ଚଲେଇଦେବା। ଏଠି ଦେଇଦେବା ହଳଦୀ ଗୁଣ୍ଡ, ମସଲା ପଡ଼ିବ ଯେହେତୁ, ଆଉ ଟିକେ ଜଷ୍ଟ ଲୁଣ ଦେବା। ଲୁଣ ଟିକେ ଦେଖିକି ଦେବେ, ଦୁଇ ଜାଗାରେ ପଡ଼ିଥିଲା। ଆଉ ଏଠି ଦେବା ଏବେ କଲର୍ ପାଇଁ ଜଷ୍ଟ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଯଦି ଲଙ୍କା ବାଛୁନଥିବେ, ଏଇ ଜାଗାରେ ଆପଣ ରାଗ ଲଙ୍କା ବି ଦେଇପାରିବେ। ଏଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ମୁଁ ଦେଇଦେଲି। ତାକୁ ଟିକେ କଷିଦେବା, ବେଶୀ କଷିବା ଦରକାର ନାହିଁ, କାହିଁକିନା ଆମର ମସଲାଟା ଭଜା ହେଇସାରିକି ଗ୍ରାଇଣ୍ଡିଙ୍ଗ ହେଇଛି। କଞ୍ଚା ମସଲା ହେଲେ ବେଶୀ ଟାଇମ୍ କଷିବାକୁ ପଡ଼ିଥାନ୍ତା। ଟିକେ ଏପଟ ସେପଟ କରିଦେଇକି ଏଇ ଯେଉଁ କଲରା ଆଳୁ ଭାଜିକି ରଖିଥିବା, ତାକୁ ପକାଇଦେବା। ଥରେ ଏଇଭଳିଆ ନିହାତି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଥିଲା। ମାନେ ଏତେ ପିତା ଅଂଶ ପ୍ରାୟ 80% ତା'ର ପଳେଇ ଯାଇଥିଲା, 20% ହିଁ ଟିକେ ପିତାଳିଆ ଲାଗୁଥିଲା, ଜଷ୍ଟ ଟିକେ ପିତା ଲାଗୁଥିଲା, କିନ୍ତୁ ବହୁତ ଚଟପଟା ଆଇଟମ୍ ହେଇଥିଲା। ଖଟା, ରାଗ, ଲୁଣି ସବୁ ପ୍ରକାର ହେଇକି ବହୁତ ବଢ଼ିଆ ଲାଗୁଥିଲା। ନିହାତି ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ମୋ ଭିଡ଼ିଓ ସବୁ କେମିତି ଲାଗୁଛି ଜଣାଇବେ। ଆପଣମାନଙ୍କ ସପୋର୍ଟ ମୋର ନିହାତି ଦରକାର। ଦେଖନ୍ତୁ, ଟିକେ କଷିଦେବା ଭଲ ଭାବରେ। କଷା ସାରିବା ପରେ ଏଇଠି ମୁଁ ଦେଇଦେଉଛି ଅଳ୍ପ ଟିକେ ଗରମ ପାଣି। ଯେହେତୁ ଏଗୁଡ଼ା ସବୁ ଆମର ଅଧାରୁ ଅଧିକ ସିଝି ଯାଇଛି, ଏଠି ଆଉ ଥଣ୍ଡା ପାଣି ଦେଲେ ଟାଇମ୍ ଲାଗିବ ପୁଣି, ସେଇଥିପାଇଁ ଟିକେ ଗରମ ପାଣି ଅଳ୍ପ ଟିକେ ଜଷ୍ଟ, ବେଶୀ ଆମେ ଝୋଳ ରଖିବାନି, ଜଷ୍ଟ ଟିକେ ଜୁକୁଜୁକିଆ କରିବା ତାକୁ। ଏଇଭଳିଆ ଅଳ୍ପ ଟିକେ ପାଣି ଦେଇ ଦେଇକି ତାକୁ ଆମେ ସବୁ ତ ପକାଇ ଦେଇଛେ, ଆ ଦେହରେ ଭଲକି ଟିକେ ଚଲେଇଦେବା ଆଉ ତାକୁ ଟିକେ ଢାଙ୍କିକି 5-7 ମିନିଟ୍ ତାକୁ ଫୁଟେଇଦେବା। ଦେଖନ୍ତୁ, ତାପରେ 5-7 ମିନିଟ୍ ପରେ ତାର ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି, ତାର ଲୁକ୍ ଦେଖିପାରୁଥିବେ। ଏଇଠି ଆମେ ଗୋଟେ ସିକ୍ରେଟ୍ ମସଲା ଦେବା, ଯେଉଁଟାକି ତା'ର ଟେଷ୍ଟଟା ବହୁତ ବଢ଼େଇ ଦେବ। ଦେଖନ୍ତୁ, ଟିକେ ସ୍ଲାଇଟ୍ ଆଗ ଚିନି ଦେଇଦେବା ଟେଷ୍ଟ ବାଲାନ୍ସ ପାଇଁ। ମିଠା ଲାଗିବନି, କିନ୍ତୁ ଅଳ୍ପ ଟିକେ ସ୍ଲାଇଟ୍ ଅଧା ଟି ସ୍ପୁନ୍ ଚିନି ଟିକେ ଦେଇଦେବା। ତାପରେ ଆମେ ଏଇ ମସଲାଟାକୁ ୟୁଜ୍ କରିବା। ଏଇ ଦେଖନ୍ତୁ, ଏଇ ଯେଉଁ ମ୍ୟାଗି ମସଲା ଆସୁଛି 5 ଟଙ୍କିଆ ବାଲା, ତା ଦେହରୁ ଗୋଟେ ଖୋଲିକି ଦେହରେ ପକାଇଦେବା। ଆର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଆପଣମାନେ ଜାଣିଥିବେ 5 ଟଙ୍କିଆ ବାଲା ପ୍ୟାକେଟ୍ ଆସୁଛି। ଏଇ ମସଲା ଗୋଟେ ଆ ଦେହରେ ଦେଇଦେବା, ଏଇଟା ହିଁ ତା ଟେଷ୍ଟକୁ ବଢ଼େଇଦେବ। ତରକାରୀ ପୁରା ପୁରା ଆମର ପରଫେକ୍ଟ ବନିଗଲା, ରେଡ଼ି ହେଇଗଲାଣି। ଆଉ କିଛି ପକାଇବା ଦରକାର ନାହିଁ। ଜଷ୍ଟ ଟିକେ 10-15 ସେକେଣ୍ଡ ପାଇଁ ଘୋଡ଼େଇ ଦେବା, ତା ଫ୍ଲେଭରଟା ରହିଯିବ ଯେମିତି। ତାପରେ ଫାଇନାଲି ଆମର ରେଡ଼ି ହେଇଗଲାଣି। ଏବେ ଧନିଆ ପତ୍ର ଦେଇଦେବା, ଗରମ ଗରମ ଖାଇବା। ନିହାତି ଥରେ ଟ୍ରାଏ କରିବେ ବୋଲି ମୋର ଆଶା। ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଗଲାଣି। ଏଠି ଧନିଆ ପତ୍ର ପକାଇଦେବା। ଗରମ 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 ଭାତ ହେଉ, ପଖାଳ ଭାତ ହେଉ, ଆପଣ ଭାତରେ ଖାଇପାରିବେ। ଏଇଟା ରୁଟିରେ ଭଲ ଲାଗିବ, କିନ୍ତୁ ଯେହେତୁ ପିତା ଆଇଟମ୍ଟା, ସେ ଭାତରେ ବହୁତ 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 ଭଲ ଲାଗିବ। ପୁଣି ଦେଖା ହେବ ଗୋଟେ ନୂଆ ରେସିପିରେ, ନୂଆ ଭିଡ଼ିଓ ସହିତ। ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାଇବେ। Thanks for watching, bye bye all, Jay Jagannath.